ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସାଧୁବାଣୀକୁ ସ୍ୱାଗତ କରୁଛି। ଆଜି ସାଧୁବାଣୀରେ ଜିତୁ ଦାସ ଗୋଟିଏ ବଢ଼ିଆ କଥାର ଉଦାହରଣ ଦେଇଥିଲେ କି ଆମେ ଯଦି ଭଗବାନଙ୍କୁ ଡାକିବା ତାହେଲେ ଭଗବାନ ଆମ କଥା ଶୁଣନ୍ତି ନା ଶୁଣନ୍ତିନି, ଆମକୁ ସାହାଯ୍ୟ କରିବାକୁ ଆସନ୍ତି ନା ଆସନ୍ତିନି। ଚାଲନ୍ତୁ ଶୁଣିବା ସେ କ'ଣ କହିଲେ। ଗୋଟିଏ ଗାଁରେ 3 ଜଣ ବୁଢ଼ା ଲୋକ ରହୁଥିଲେ। ସେ 3 ଜଣ ବୁଢ଼ା ଲୋକ ତାଙ୍କ ଜୀବନ ଯାକ ଭଗବାନଙ୍କୁ ଡାକି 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 ତାଙ୍କ ଜୀବନ କଟେଇ ଦେଇଛନ୍ତି। ଦିନେ ସେଇ ଗାଁରେ ଭୀଷଣ ବଢ଼ି ମାଡ଼ି ଆସିଛି, ବହୁତ ଜୋରସେ ବଢ଼ି ମାଡ଼ି ଆସିଛି। ସେଇ ଗାଁର ଲୋକମାନେ ସମସ୍ତେ କ'ଣ କରୁଛନ୍ତି ନା ଜିନିଷପତ୍ର ଧରି ଗୋଟେ ଉଚ୍ଚା ସ୍ଥାନକୁ ଚାଲି ଯାଉଛନ୍ତି। ତ ଗଲାବେଳେ ସବୁ ଗାଁ ଲୋକମାନେ ଏଇ ବୁଢ଼ାମାନଙ୍କୁ ଡାକୁଛନ୍ତି କି ତମେ 3 ଜଣ ବୁଢ଼ା ପଳେଇ ଆସ, ଆଉ ଗାଁରେ ବନ୍ଧ ପାଖାପାଖି ପାଣି ପଳେଇ ଆସିଲାଣି, ଆଉ ଇଏ ରହିବନି, ସରକାର ଆନାଉନ୍ସ କରୁଛନ୍ତି କି ବନ୍ଧ ଭାଙ୍ଗିଯିବ, ତ ତମେମାନେ ସବୁ ପଳେଇ ଆସ, ନହେଲେ ଅକାରଣରେ ମରିଯିବ। ତ ସେମାନେ କହୁଛନ୍ତି ନାଇଁ, ଆମେ ଆମ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛୁ, କାରଣ ଆମେ ତାଙ୍କୁ ଜୀବନ ଯାକ ପୂଜା କରୁଛୁ, ଜୀବନ ଯାକ ତାଙ୍କୁ ଭକ୍ତି କରୁଛୁ, ତ ସିଏ ଆମକୁ ଯେମିତି ହେଲେ ଆସିକି ବଞ୍ଚେଇବେ, ଆମେ କୁଆଡ଼େ ଏଇ ମନ୍ଦିର ଛାଡ଼ି ଯିବୁନି। ତ ସେ ଗାଁ ଲୋକମାନେ ବାଧ୍ୟ ହୋଇ ପଳେଇ ଯାଇଛନ୍ତି। କିଛି ସମୟ ଗଲା, ବନ୍ଧ ଉପରକୁ ପାଣି ଚଢ଼ିଲା, ବନ୍ଧ ଉପରୁ ପାଣି ଚଢ଼ି ଗାଁରେ ପଶିଲା, ଗାଁରେ ପଶି ଆଣ୍ଠୁଏ ପାଣି, ଆଣ୍ଠୁଏରୁ ପେଟ ଯାଏଁ ପାଣି ଆସିଲା। ପେଟ ଯାଏଁ ପାଣି ଆସିଲା ବେଳେ ଗାଁ ଲୋକ ଚାଲି ଯାଉଛନ୍ତି, ବୁଢ଼ା ଲୋକମାନେ ତାଙ୍କ ସହିତ ଯାଉନାହାନ୍ତି। ଏହାପରେ କିଛି ସମୟ ପରେ କିଛି ମିଲିଟାରୀ ଲୋକ ଗୋଟେ ଜିପ୍ରେ ଆସୁଛନ୍ତି। ସେମାନେ ଏହି 3 ଜଣ ବୁଢ଼ାଙ୍କୁ ଜବରଦସ୍ତି ନେବା ପାଇଁ ଚେଷ୍ଟା କରୁଛନ୍ତି। କହୁଛନ୍ତି ତମେ ଆସ ହାରି, ଏବେ ତ ପାଣି ଟିକେ ଟିକେ ଆସିଲାଣି, ପାଦେ ପାଦେ ପାଣି ଆସିଲାଣି, ନିଶ୍ଚିତ ଭାବରେ ବନ୍ଧ ଭାଙ୍ଗିଯିବ, ତମେମାନେ ପଳେଇ ଆସ ନହେଲେ ମରିଯିବ। ତ ସେ ବୁଢ଼ାମାନେ ଉତ୍ତରରେ କହୁଛନ୍ତି ଆମେମାନେ କେହି ବି ହେଲେ ଏହି ଗାଁ ଛାଡ଼ି ଯିବୁନି, ଆମେ ଭଗବାନଙ୍କୁ ଭକ୍ତି କରୁଛୁ, ସେ ଭଗବାନ ହିଁ ଆମକୁ ବଞ୍ଚେଇବେ, ତମେମାନେ ସବୁ ଚାଲିଯାଅ। ତ ଏଇ କଥା ଶୁଣି ସେଇ ଜିପ୍ ଲୋକମାନେ ବା ମିଲିଟାରୀ ଲୋକମାନେ ସବୁ ଚାଲି ଯାଉଛନ୍ତି। କିଛି ସମୟ ଗଲା ପରେ ଗାଁରେ ଅଧିକ ଅଧିକ ପାଣି ପଶୁଛି, ଅଧିକ ଅଧିକ ପାଣି ପଶୁଛି, ଆସ୍ତେ ଆସ୍ତେ ଆଣ୍ଠୁଏ, ଆଣ୍ଠୁଏରୁ ପେଟ ଯାଏଁ, ତାପରେ ଛାତି ଯାଏଁ ପାଣି ପଳେଇ ଆସିଲାଣି। ଏହି ସମୟରେ କିଛି ଦମକଳ ବାଲା ଗୋଟେ ଡଙ୍ଗା ନେଇକି ଆସୁଛନ୍ତି। ତ ଡଙ୍ଗା ନେଇକି ଆସିଲା ବେଳେ ସେଇ 3 ଜଣ ବୁଢ଼ା ଲୋକ ତାଙ୍କୁ ଡାକୁଛନ୍ତି କି ତମେ ପଳେଇ ଆସ ଡଙ୍ଗାରେ, ନହେଲେ ଅକାରଣରେ ମରିଯିବ। ନା, ସେମାନେ ମନା କରୁଛନ୍ତି, ନା ଆମେ ଏଇ ମନ୍ଦିର ଛାଡ଼ି କୁଆଡ଼େ ଯିବୁନି। ତ ସେଇ ଦମକଳର ଲୋକମାନେ ବା ଫାୟାର ଲୋକମାନେ ସେଇ 3 ଜଣ ବୁଢ଼ାଙ୍କୁ ଟାଣୁଛନ୍ତି ନେବା ପାଇଁକା, କିନ୍ତୁ ସେମାନେ ସେଇ ମନ୍ଦିର ଖୁଣ୍ଟିକି ଜାବୁଡ଼ିକି ଧରିକି ରହୁଛନ୍ତି, କହୁଛନ୍ତି ନା ଆମେ ଯିବୁନି, ନା ଆମେ ଯିବୁନି। ଯେତେ ସେମାନେ ଟାଣୁଛନ୍ତି 3 ଜଣ ବୁଢ଼ାଙ୍କୁ, 3 ଜଣ ବୁଢ଼ା ହାତ ଧରା ଧରି ମନ୍ଦିର ଖୁଣ୍ଟିକି ଜାବୁଡ଼ିକି ଧରୁଛନ୍ତି, କହୁଛନ୍ତି ନା ଆମେ ତ ଯିବୁନି, ଆମେ ତ ଯିବୁନି, ଆମେ ଜମା ଯିବୁନି, ତମେ ଚାଲିଯାଅ, ଆମକୁ ଆମ ଭଗବାନ ବଞ୍ଚେଇବେ। ତ ଏଥିରେ ସେଇ ଲୋକମାନେ ରିଜିଡ଼ ହେଇକି ଚାଲି ଯାଉଛନ୍ତି। ଆସ୍ତେ ଆସ୍ତେ ପାଣି ଆହୁରି ଉଠିବ, ଆହୁରି ଉଠିବ, ଆହୁରି ଉଠିବ, ମୁଣ୍ଡ ଯାଏଁ ପଳେଇ ଆସିବ। ତ ସେମାନେ ଚଢ଼ିକିନା ଗୋଟେ ଗଛ ପାଖରେ ଥିବ, ସେମାନେ ଗୋଟେ ଗଛ ଉପରେ ଚଢ଼ିଯିବେ। ତ ଗଛ ଉପରେ ଚଢ଼ିକି ବସିଥିବେ, ଧୀରେ ଧୀରେ ବନ୍ଧ ଫାଟିବାରେ ଲାଗିବଣି। ପୁରା ବନ୍ଧ ଯଦି ଫାଟିଯିବ ଗାଁକୁ ପୁରା ଏକାଥରେ ପାଣି ପଳେଇ ଆସିବ, ସବୁ ଗଛ ପଛ ସବୁ ବୁଡ଼େଇ ଦେବ, କେହି ବି ହେଲେ ବଞ୍ଚିବାର ଚାନ୍ସ ହିଁ ନାହିଁ। ତ ଏଇ ସମୟରେ ଗୋଟେ ହେଲିକପ୍ଟରଟିଏ ଆସୁଛି। ହେଲିକପ୍ଟର ଆସି ସେଇ ଗଛ ପାଖରେ ଯେଉଁ 3 ଜଣ ବୁଢ଼ା ବସିଛନ୍ତି ଗଛ ଉପରେ, ତ ହେଲିକପ୍ଟର ଆସିକି ସେଇଠି ତାଙ୍କୁ ସିଡ଼ି ପକେଇ ଉଠିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏ 3 ଜଣ ବୁଢ଼ା ଯାଉନାହାନ୍ତି। ସେମାନେ କହୁଛନ୍ତି କି ଆମକୁ ଭଗବାନ ହିଁ ବଞ୍ଚେଇବେ, ଆମେ କୁଆଡ଼େ ଯିବୁନି, ଏଠୁ ଛାଡ଼ିକି ଆମେ କୁଆଡ଼େ ବି ହେଲେ ଯିବୁନି। ତ ଏଥିରେ ହେଲିକପ୍ଟର ତାଙ୍କୁ ଯେତେ ବାଧ୍ୟ କରିବ, ହେଲିକପ୍ଟର ଯେଉଁ ମିଲିଟାରୀ ଲୋକମାନେ ଆସିଥିବେ ଯେତେ ବାଧ୍ୟ କରିବେ, ତ ସେମାନେ କେହି ଆସିବେନି। ତ ସାଙ୍ଗେ ସାଙ୍ଗେ ବନ୍ଧ ଭାଙ୍ଗିଯିବ, ବନ୍ଧ ଭାଙ୍ଗିଯିବ, ଗାଁରେ ପୁରା ବହୁତ ପାଣି ପଳେଇ ଆସିବ, ସେ 3 ଜଣ ବୁଢ଼ାଙ୍କୁ ଭସେଇ ନେଇଯିବ। ସେ 3 ଜଣ ବୁଢ଼ା ମରିଯିବେ। ମରିଗଲା ପରେ ସେମାନେ ଯିବେ ଭଗବାନଙ୍କ ପାଖକୁ, ତାଙ୍କ ଆତ୍ମା ଯିବ ଭଗବାନଙ୍କ ପାଖକୁ ଯିବ। ତ ଭଗବାନଙ୍କ ପାଖରେ 3 ଜଣ ଯାକ ମୁହଁ ଲଟକେଇକି ବସିଥିବେ। ଭଗବାନଙ୍କୁ ଜୀବନ ଯାକ ସେମାନେ ଭକ୍ତି କରିଛନ୍ତି, ତ ଭଗବାନ ତାଙ୍କୁ ସ୍ୱର୍ଗକୁ ନେଇଥିବେ। ତ ସ୍ୱର୍ଗରେ ସେମାନେ ମୁହଁ ଲଟକେଇକି ବସିଥିବେ, ଭଗବାନଙ୍କୁ ଉପରେ ରାଗିଥିବେ। ଭଗବାନ କହିବେ ତମେମାନେ ତ ହେଲ ମୋତେ ଜୀବନ ଯାକ ପୂଜା କରିଛ, ତମେମାନେ ମୋର ବହୁତ ବଡ଼ ବଡ଼ ଭକ୍ତ, ତମେ ସବୁ, ତମେ ଏଠିକି ସ୍ୱର୍ଗକୁ ଆସିଲେ ଖୁସି ହେବା ଦରକାର, ତମେ ଏମିତି ମୁହଁ ଲଟକେଇକି କାହିଁ ବସିଛ? ଏହାର ଉତ୍ତରରେ ସେ 3 ଜଣ ଯାକ ବୁଢ଼ା କହୁଛନ୍ତି ଆମେ ଆପଣଙ୍କୁ ଉପରେ ରାଗିଛୁ। ଭଗବାନ କହିଲେ କିରେ ମୁଁ କ'ଣ କଲି ତମର, ତମେ କ'ଣ ପାଇଁ ମୋ ଉପରେ ରାଗିଛ? ନା ଆମେ ଆପଣଙ୍କୁ ଆମ ଜୀବନ ଯାକ ଆପଣଙ୍କୁ ଡାକିଲୁ, ଭକ୍ତି କଲୁ, ପୂଜା କଲୁ, ସବୁ କଲୁ, କିନ୍ତୁ ଆପଣ ଆମର ଦରକାର ବେଳେ ଆପଣ ଆମକୁ ବଞ୍ଚେଇଲେନି। ଆପଣ କି ଠାକୁର ହେଇଛନ୍ତି? ଆପଣ ଠାକୁର ନୁହନ୍ତି, ଆପଣ କେଉଁ ଲୋକଙ୍କ କଥା ମାନନ୍ତି ନାହିଁ, ଶୁଣନ୍ତି ନାହିଁ, ଆପଣ ତାହେଲେ କି ଠାକୁର? କାହିଁକି ଆମେ ଆପଣଙ୍କୁ ଡାକିବୁ? ତ ଭଗବାନ ଏଥିରେ କହିଥିଲେ ଦେଖ ତମେ 3 ଜଣ ବୁଢ଼ା ମୋତେ ଜୀବନ ଯାକ ଡାକିଲ, ମୁଁ ବି ତମକୁ ବହୁତ ଭଲ ପାଏ, ତ ସେଥିପାଇଁ ମୁଁ ଥରେ ନୁହେଁ 2 ଥର ନୁହେଁ 3 ଥର ଯାଇଥିଲି ତମକୁ ବଞ୍ଚିବା ପାଇଁ, କିନ୍ତୁ ତମ ଭାଗ୍ୟରେ ନାହିଁ ବଞ୍ଚିବା, ତ ତମେ ମଲ। ଏଇ କଥା ଶୁଣିକି ସେ ତିନି ଜଣ ଆଶ୍ଚର୍ଯ୍ୟ ହେଇଗଲେ, ପରସ୍ପରକୁ ଅନେଇଲେ, କହିଲେ କିରେ ଭଗବାନ ଆମକୁ କେତେବେଳେ ବଞ୍ଚେଇବା ପାଇଁ ଆସିଲେ? କାହିଁ ତ ଆମେ ତ କାହିଁ ଦେଖିନୁ, ଭଗବାନ ହେଇକି ଆପଣ ମିଛ କଥା କହୁଛନ୍ତି। ଏଇଭଳି ସେ ଭଗବାନଙ୍କୁ କହିଲେ। ଭଗବାନ ସେଠୁ କହିଲେ, ଦେଖ ଯେତେବେଳେ ପ୍ରଥମ ଥର ପାଦେ ପାଦେ ପାଣି ଆସିଥିଲା, ମୁଁ ଗୋଟେ ଜିପ୍ ନେଇକି ଯାଇଥିଲି, କିଛି ମିଲିଟାରୀ ଲୋକ ମୁଁ ଯାଇଥିଲି, ତୁମକୁ ଭିଡ଼ିଲି ଟାଣିଲି, ତୁମେ ଆସିଲନି। ତାପରେ ଯେତେବେଳେ ଅଣ୍ଟାଏ ଅଣ୍ଟାଏ ଛାତି ଛାତି ପାଣି ଆସିଲା, ମୁଁ ସେତେବେଳେ ଡଙ୍ଗା ନେଇକି ଯାଇଥିଲି, କିନ୍ତୁ ତୁମେମାନେ ମୋ ସାଙ୍ଗରେ ଆସିଲନି। ଯେତେବେଳେ ପୁରା ପାଣି ଫୁଲ୍ ହେଇକି ଗଛ ଉପରେ ତୁମେମାନେ ବସିଥିଲ, ସେତେବେଳେ ମୁଁ ଯାଇଥିଲି ତୁମକୁ ହେଲିକପ୍ଟର ନେଇକି ବଞ୍ଚେଇବା ପାଇଁ, କିନ୍ତୁ ତୁମେମାନେ ମୋ କଥା ଶୁଣିଲନି କି ମୋ ସାଙ୍ଗରେ ଆସିଲନି, ତ ତୁମ ଅବସ୍ଥା ଏଇଆ ହେଲା। ଏଥିରେ ମୋର ଦୋଷ କେଉଁଠି ରହିଲା? ତାପରେ ଏଇ ତିନି ଜଣ ବୁଢ଼ା ସବୁ କଥା ବୁଝିଥିଲେ ଆଉ ନିଜର ଭୁଲ ବୁଝିକିନା ଭଗବାନଙ୍କୁ କ୍ଷମା ମାଗିଥିଲେ। ତେଣୁ ବନ୍ଧୁଗଣ, ଭଗବାନ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଆସନ୍ତି। ଯିଏ ଭଗବାନଙ୍କୁ ଅନ୍ତରରୁ ଭକ୍ତି କରନ୍ତି, ଭଗବାନ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବାକୁ ଆସନ୍ତି। କିନ୍ତୁ ସେ ଡାଇରେକ୍ଟ ଆସନ୍ତିନି, କିଛି ମାଧ୍ୟମ ଦେଇକି ଆସନ୍ତି। ଆପଣ ସେଇ ମାଧ୍ୟମକୁ ଚିହ୍ନିଲେ ହିଁ ଭଗବାନଙ୍କୁ ପାଇପାରିବେ। ତେଣୁକରି ବନ୍ଧୁମାନେ, ଆପଣ ସେଇ ମାଧ୍ୟମଟାକୁ ଚିହ୍ନନ୍ତୁ କି ଆପଣଙ୍କୁ କିଏ ଆପଣଙ୍କ ପାଖକୁ ଭଗବାନ ହେଇକି ଆସୁଛନ୍ତି। ରହୁଛି, ଧନ୍ୟବାଦ।